ଜୟ ଜଗନ୍ନାଥ ବନ୍ଧୁଗଣ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଜୀବନରେ ଏବଂ ମୋର ବୃତ୍ତିଗତ ଜୀବନରେ ଅଙ୍ଗେ ନିଭେଇଥିବା କେତେଗୁଡ଼ିଏ ଘଟଣାକୁ ପରିବେଷଣ କରିବା ପାଇଁ ମୋର ଏକ କ୍ଷୁଦ୍ର ପ୍ରୟାସ। ଆଉ ଏଇ ପ୍ରୟାସ ଜନ୍ମ ଦେଇଛି କିଛି ସତ୍ୟ ଏବଂ କିଛି ତଥ୍ୟ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ଆଗରେ ଗୋଟିଏ ଅଙ୍ଗେ ନିଭା କଥା ଉପସ୍ଥାପନା କରିବି। ବିଚାର ଆପଣଙ୍କର। ଟପିକ୍ ହେଉଛି, ଉତ୍ତମ ଶିକ୍ଷା ପାଇଁ କ'ଣ ଆବଶ୍ୟକ ରହିଛି? ସାଧାରଣତଃ ଉତ୍ତମ ଶିକ୍ଷା କହିଲେ ଆଜିକାଲି ଆମେ ଏ ଯେଉଁ ମଡ଼ର୍ଣ୍ଣ ମେଟେରିଆଲିଷ୍ଟ ଏଜ୍ରେ ଆମେ ଭାବନ୍ତି, ଯେଉଁ ଶିକ୍ଷା ପାଇଲେ ଗୋଟିଏ ପିଲା ଭବିଷ୍ୟତରେ ଭଲ ରୋଜଗାର କରିପାରିବ, ଆମେ ତାକୁ ଉତ୍ତମ ଶିକ୍ଷା, ଭଲ ଶିକ୍ଷା ବୋଲି ପରିଗଣନା କରନ୍ତି। ଯଦି ସେଇଟା ହୁଏ, ତାହେଲେ ଆମେ କ'ଣ କରୁଛନ୍ତି? ଆଜିକାଲି ପିଲାମାନଙ୍କୁ ଭଲ ଭଲ ସ୍କୁଲରେ ପଢ଼ାଉଛନ୍ତି, ଭଲ ଶିକ୍ଷକ ଦେଉଛନ୍ତି, ଯେତିକ ମଡ଼ର୍ଣ୍ଣ ଫାସିଲିଟି ସବୁ ଅଛି ଆମେ ତାକୁ ପିଲାମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା କି ଆମ ପିଲା ମାନସିକ କ୍ଷେତ୍ରରେ, ଶିକ୍ଷାଗତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ। ତେଣୁ ଏଇଟା କେତେ ଦୂର ସତ୍ୟ ଏବଂ ସେଇଟା ବିଚାର ଯୋଗ୍ୟ କି ନୁହେଁ, ମୁଁ ଆପଣଙ୍କୁ ଦୁଇଟି ଘଟଣା ଉପସ୍ଥାପନା କରିବି। ଦୟାକରି ବିଚାରକୁ ନେବେ। ମୁଁ 3 ବର୍ଷ ପୂର୍ବେ ଜଣେ ଇଂରାଜୀ ପ୍ରାଧ୍ୟାପକ, ରିଡ଼ର ଇଂଲିଶ ଭାବରେ ଅବସର ଗ୍ରହଣ କରିଛି। ମୋର ଦୁଇ ବଡ଼ ଭାଇ, ସେମାନେ ମୋ ଠାରୁ ଅଧିକ ଶିକ୍ଷିତ। ଯଦିଓ ମୋର ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଅଛି ଇଂଲିଶରେ, ମୋର ଭାଇମାନେ ପଲିଟିକାଲ ସାଇନ୍ସ, ଓଡ଼ିଆ, ସୋସିଓଲୋଜି, ତା ସହିତ ଟେକ୍ନିକାଲ ସାର୍ଟିଫିକେଟ୍ସ, ଭାଇମାନେ ମଧ୍ୟ PhD କରିଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୋଇଛନ୍ତି, ଏୟାରଫୋର୍ସରେ ରିଟାୟାର କରିଛନ୍ତି। ସେମାନେ ମୋ ଠାରୁ ଅଧିକ ଯୋଗ୍ୟ, ଅଧିକ ଶିକ୍ଷିତ। ଏଠାରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଉଚିତ ମନେ କରୁଛି ଯେ ମୁଁ ହେଉଛି ଆମ ତିନି ଭାଇ ଭିତରେ ସର୍ବକନିଷ୍ଠ। ଆଉ ଆମେ ସମସ୍ତେ ଏକ ବନ୍ୟା ପ୍ଲାବିତ ଅଞ୍ଚଳରେ, ଗୋଟିଏ ଗାଁରେ, ଏକ ଅତି ଗରିବ ପରିବାରରେ, ଯେଉଁ ପରିବାରରେ ବର୍ଷକ 12 ମାସ ମଧ୍ୟ ପେଟ ପୂରାଇ ଖାଇବାକୁ ନଥିଲା। ଆଉ ଆମର ବାପା ମା' ଯିଏକି ବର୍ତ୍ତମାନ ସ୍ୱର୍ଗତ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ନିରକ୍ଷର। ଏପରି ପରିସ୍ଥିତିରେ ଯେତେବେଳେ ଆମର ହା ଅନ୍ନ ଅନ୍ନ ଚିନ୍ତା ଥିଲା, ଆମେ କୌଣସି ପ୍ରକାର ପାଠ୍ୟ ଉପକରଣ ଠିକ୍ ଭାବରେ ପାଇପାରିନଥିଲୁ। ଆଉ ସମସ୍ତଙ୍କର ଅପ୍ ଟୁ ମ୍ୟାଟ୍ରିକୁଲେସନ୍ ଗାଁ ସ୍କୁଲରେ ପାଠପଢ଼ା ହେଇଥିଲା। ଆଉ ସମସ୍ତେ ମଧ୍ୟ ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍ ପାଇକି ପାଠ ପଢ଼ିଥିଲୁ। ଆଉ ଆମ ଗାଁ ସ୍କୁଲରେ ବର୍ଷରେ ପ୍ରାୟ 2-3 ମାସ ଛୁଟି ହେଇଯାଏ। ବନ୍ୟାରେ ସ୍କୁଲର ବା ମାନେ ଚଟାଣ ଧୋଇଯାଏ, ଆମର ପାଠପଢ଼ା ବ୍ୟାଘାତପ୍ରାପ୍ତ ହୁଏ। ଏଭଳି ଏକ ଗରିବ ପରିବାରରେ ଜନ୍ମଲାଭ କରି, ନିରକ୍ଷର ବାପା ମାଆଙ୍କ ପୁରୁଷରୁ ଜନ୍ମ ହେଇ, ଏକ ଗ୍ରାମୀଣ ଅଞ୍ଚଳରେ ପାଠ ପଢ଼ି ଆମେ ତିନି ଭାଇ ବୃତ୍ତିଗତ କ୍ଷେତ୍ରରେ କେହି ପଛରେ ପଡ଼ିନାହୁଁ। ପ୍ରଥମ କଥା, ଆମମାନଙ୍କ ପାଇଁ ଟେକ୍ସଟ ବୁକ୍ ନଥିଲା, ଟ୍ୟୁସନ୍ ସୁବିଧା ନଥିଲା କିମ୍ବା କୌଣସି ଗାଇଡ଼ ବୁକ୍, ମିନି ବୁକ୍ ଏସବୁ ମଧ୍ୟ ଆମେ ପାଇନଥିଲୁ। ଏପରିକି ମୋର ବଡ଼ ଭାଇମାନେ, ଯାହା ମୁଁ ଦେଖିଛି, ଶୁଣିଛି, ସେମାନେ ଯଦି ଜହ୍ନ ଆଲୁଅରେ ମଧ୍ୟ ରାତିରେ ପାଠ ପଢ଼ିଛନ୍ତି। ଆଉ ମୁଁ ତିନି ଜଣ ସାଙ୍ଗ ସହିତ ମିଶି ଗୋଟିଏ ଲଣ୍ଠନରେ ରାତିରେ ସେୟାର କରି ପାଠ ପଢ଼ିଛି। ଆମେ ତିନି ଭାଇଙ୍କର ଜୀବନ ହେଲା ଏଇଆ। ଯେଉଁମାନେ କି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେଇଛନ୍ତି, ଏଜୁକେସନ୍ ଲାଇନ୍ରେ ଅଛୁ, ଡିଫେନ୍ସ ଲାଇନ୍ରେ ଅଛୁ। ଇଏ ହେଲା ଆମ ପରିବାର କଥା। ଜଣେ ଅଧ୍ୟାପକ ଭାବରେ ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଚାକିରି କରିଥିଲି। ଆଉ ମୋର ଦୁଇ ଜଣ ଛାତ୍ର ଏବଂ ଛାତ୍ରୀଙ୍କ କଥା କହିବି। ଜଣେ ଛାତ୍ର, ଯିଏକି ବର୍ତ୍ତମାନ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ହେଲା ପରେ ଫରେନ୍ରେ ଚାକିରି କରୁଛନ୍ତି। ଗତ ବର୍ଷ ତାଙ୍କର ମ୍ୟାରେଜ୍ ହେଲା। ଆଉ ସିଏ ଛୋଟବେଳୁ ବାପାଙ୍କୁ ହରାଇଥିଲେ, ମାମୁଁ ଘରେ ରହି ଅଭାବ ଭିତରେ, ମାମୁଁ ଘର ମଧ୍ୟ ସେତେ ସ୍ୱଚ୍ଛଳ ନଥିଲେ, ମାମୁଁ ଘରେ ରହି ସେମାନେ ପାଠ ପଢ଼ିଲେ। ଆଉ ସବୁଠାରୁ ଗୌରବ କଥା ହେଉଛି, ସେ ପିଲା +2 କମର୍ସ ପରୀକ୍ଷାରେ କାଉନସିଲ୍ର ସିକ୍ସଥ ପୋଜିସନ୍ ରଖିଲା। ଚିନ୍ତା କରନ୍ତୁ, ବାପା ମା ଛେଉଣ୍ଡ ପିଲା, ମାମୁଁ ଘରେ ପାଠ ପଢ଼ିଲା, ମାମୁଁ ଘର ସେତେ ସ୍ୱଚ୍ଛଳ ନୁହେଁ, ପାଠ୍ୟ ଉପକରଣ ନାହିଁ, ଏସବୁ ସତ୍ତ୍ୱେ ପିଲାଟି ସିକ୍ସ ପୋଜିସନ୍ ରଖିପାରିଲା। ଆଉ ଗୋଟିଏ ଝିଅ କଥା କହିବି, ସେ ମଧ୍ୟ ତା ପରବର୍ଷ ଆମ କଲେଜ ପାଇଁ ଗୌରବ ଆଣିଥିଲା। ସିଏ ବି ସିକ୍ସ ପୋଜିସନ୍ ରଖିଥିଲା। ଗୋଟେ ସିନ୍ଧି ଝିଅ, ଯାହାର ବାପାଙ୍କର ଗୋଟେ ହୋଟେଲ ଥିଲା। ହଠାତ୍ ବାପାଙ୍କର ହୃଦଘାତରେ ମୃତ୍ୟୁ ହେବାରୁ ମା ଯିଏକି ଅଳ୍ପ ପଢ଼ିଥିଲେ, ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ପ୍ରତିପୋଷଣ କଲେ। ଆଉ ସିଏ ଝିଅ ଉଚ୍ଚତର ଶିକ୍ଷାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବାକୁ ଯାଉଥିଲା। କେବଳ ମୋର ଜଣେ ଦିବଙ୍ଗତ ବନ୍ଧୁ, ଅଧ୍ୟାପକ ବନ୍ଧୁ ସାହାଯ୍ୟ ସହଯୋଗ କରିବାରୁ ସିଏ ଝିଅଟି ମଧ୍ୟ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କଲା ଆଉ ବର୍ତ୍ତମାନ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମ୍ୟାନେଜର ଅଛି ଆଉ ତାର ଗୋଟିଏ ପୁଅ ଅଛି। ଦେଖନ୍ତୁ, ମୁଁ ଯେଉଁଟା କହୁଛି ମୋ ପରିବାର କଥା, ସେଇଟା ହେଉଛି 50-55 ବର୍ଷ ପୂର୍ବର କଥା। ଆଉ ଏଇ ଯେଉଁ ପିଲାମାନଙ୍କ କଥା କହୁଛି, ସେମାନେ ହେଲେ ବର୍ତ୍ତମାନ ଜେନେରେସନ୍ର, ଏଇ ଗୋଟେ 10 ବର୍ଷ ପୂର୍ବ କଥା ମୁଁ ସେମାନଙ୍କ କଥା କହୁଛି। ସେମାନେ ବର୍ତ୍ତମାନ ୱେଲ୍ ଏଷ୍ଟାବ୍ଲିଶଡ। ସେମାନେ ମଧ୍ୟ ସେଇ ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରେ ପାଠ ପଢ଼ିଥିଲେ। ଉମରକୋଟ ଭଳି ଏକ ପ୍ରାଇଭେଟ୍ କଲେଜରେ ସେମାନେ ପାଠ ପଢ଼ିଥିଲେ। ଯାବତୀୟ ଅଭାବ ଅସୁବିଧା ଦେଇକି ସେମାନେ ଗତି କରିଥିଲେ। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଆଜିକାଲି ମୁଁ ଏବଂ ଆପଣମାନେ ସମସ୍ତେ ପିଲାମାନଙ୍କୁ ଉଚ୍ଚତର ଶିକ୍ଷା ଦେବା ପାଇଁ କେଉଁ ଗାଁରୁ ସହରକୁ ଆସୁଛନ୍ତି କିମ୍ବା ଆମ ପିଲାମାନଙ୍କୁ ଆଉ ଗ୍ରାମୀଣ ପରିବେଶ ଭିତରେ ରଖୁନାହାନ୍ତି, ଆଣିକି ସହରରେ ଛାଡ଼ି ଦେଉଛନ୍ତି, ଭଲ କଲେଜରେ ପଢ଼ାଉଛନ୍ତି, ରେସିଡେନ୍ସିଆଲ କଲେଜରେ ପଢ଼ାଉଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ାଉଛନ୍ତି, ଦିନ ରାତି ପିଲାଙ୍କୁ ଟ୍ୟୁସନ୍ ଦେଉଛନ୍ତି। ଯଦି ଆମେ ଏଇ ମୋର ଛାତ୍ରମାନଙ୍କ କଥା କହିଲି, ସେମାନଙ୍କ ସହିତ ତୁଳନା କରିବା, ତାହେଲେ ଆମେ ଯେଉଁ ପିଲାମାନଙ୍କୁ ଯେତିକି ଖର୍ଚ୍ଚ କରାଉଛନ୍ତି ପିଲାମାନଙ୍କ ପାଇଁ, ସେତିକି ଯଦି ସେଇ ପିଲାମାନଙ୍କୁ ଦିଆଯାଇଥାନ୍ତା, ସେମାନେ କ'ଣ କରିଥାନ୍ତେ? ସବୁ ପ୍ରକାର ମଡ଼ର୍ଣ୍ଣ ଫାସିଲିଟିରୁ ବଞ୍ଚିତ ହେଇ ଯଦି ସେ ପିଲାମାନେ ଏ ଷ୍ଟେଜ୍ରେ ପହଞ୍ଚି ପାରିଲେ, ତାହେଲେ ଯଦି ଆମେ ତାଙ୍କୁ ଆଉ ଟିକିଏ ଭଲ କଲେଜ, ଆଉ ଗୋଟେ ଟାଉନସିପ୍ ଭିତରେ ଆଉ ଟିକିଏ ବେଟର୍ ଫାସିଲିଟି ଦେଇଥାନ୍ତେ, ସେମାନେ କ'ଣ କରିଥାନ୍ତେ? ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଉପଯୁକ୍ତ ଉତ୍ତମ ଶିକ୍ଷା ପାଇଁ କେବଳ ଭଲ କଲେଜ, ଭଲ ଟ୍ୟୁସନ୍, ମଡ଼ର୍ଣ୍ଣ ଆମିନିଟିଜ୍ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ନା ଆଉ କିଛି ଆବଶ୍ୟକ? ଏଇଟା ନିହାତି ଚିନ୍ତାର ବିଷୟ। ବେଳେବେଳେ ଆମେ କ'ଣ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିକି ଆମେ ପ୍ରାଇଭେଟ୍ ରେସିଡେନ୍ସିଆଲ କଲେଜରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ମୋର ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜରେ, ପ୍ରାଇଭେଟ୍ କଲେଜରେ ଏବଂ ରେସିଡେନ୍ସିଆଲ କଲେଜରେ ପଢ଼ାଇବାର ଅଭିଜ୍ଞତା ରହିଛି। ତେଣୁ 1984ରୁ 2022 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ମୁଁ ଯେଉଁ ଅଧ୍ୟାପନା କାମ ନିର୍ବାହ କରିଛି, ଏସବୁ ଗୁଡ଼ିକ ମୁଁ ସବୁ ଅନୁଭବକୁ ନେଇଛି। ପିଲାଙ୍କର ରେଜଲ୍ଟ କେମିତି ହେଉଛି, ପିଲାମାନଙ୍କ ପାଇଁ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି। ଏବେ ମୋ ବାପା ମା ସମ୍ପୂର୍ଣ୍ଣ ନିରକ୍ଷର, ଆମକୁ କେହି ଗାଇଡ଼ କରିବାକୁ ନଥିଲେ, ଆମେ ନିଜେ ପଢ଼ୁଥିଲୁ। ତାହେଲେ ଗୋଟିଏ କଥା ଏଠି ହୁଏତ ଆମେ ଗ୍ରହଣ କରିବା, ଆପଣମାନେ ହୁଏତ କରିପାରନ୍ତି ନ ପାରନ୍ତି, ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ପିଲା ପାଖରେ ସେଇ ମାନେ ପରିଶ୍ରମ କରିବାର ଯେଉଁ ମାନେ ଇଚ୍ଛା ଶକ୍ତି, ତାପରେ ପାୱାର ଅଫ୍ ଇନକ୍ୱିଜିସନ୍। ଡେଡ଼ିକେସନ୍, କମିଟମେଣ୍ଟ ନଥିବ ପିଲା ପାଖରେ, ପିଲା ଯଦି ଚାହୁଁନଥିବ ମୁଁ ଭଲ ରେଜଲ୍ଟ କରିବି, ପିଲା ଯଦି କୌଣସି ଗୋଟେ ଏମ୍ ରଖି ପାଠ ପଢ଼ୁନଥିବ, ଆପଣ ଯେତେ ପ୍ରକାର ଫାସିଲିଟି ଦେଲେ ମଧ୍ୟ କୌଣସି କାମକୁ ଆସିବ ନାହିଁ। ଆଉ ତା ସହିତ ଯେ କେବଳ ଶିକ୍ଷିତ ବାପା ମା' ହେଲେ ଯେ ପିଲା ଭଲ ପଢ଼ିବେ, ସେମିତି ମଧ୍ୟ କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। କାରଣ ଆପଣ ଦେଖନ୍ତୁ, ପ୍ରାୟ ଆଜିକାଲି ପିଲାମାନଙ୍କର ବାପା ମା' ମାନେ ସମସ୍ତେ ହାଇଲି ଏଜୁକେଟେଡ଼୍, କିନ୍ତୁ ଆମେ ପିଲାକୁ ଜନ୍ମ ହେବା ପରଠାରୁ ନେଇକି ଟ୍ୟୁସନ୍ ସାର୍ ବାହାରେ ଛାଡ଼ି ଦେଉଛନ୍ତି। ମୁଁ ମଧ୍ୟ ଟ୍ୟୁସନ୍ କରିଛି। ଟ୍ୟୁସନ୍ର ମେରିଟ୍ କ'ଣ, ଡିମେରିଟ୍ କ'ଣ, ସେଇଟା ବି ବିଚାରଯୋଗ୍ୟ। ତେଣୁ କେତେ ଗୁଡ଼ିଏ ଜିନିଷ ଆପଣମାନେ ଚିନ୍ତା କରିବେ। ମୁଁ ଏ ବିଷୟରେ ଆପଣମାନଙ୍କୁ ଅଧିକ କିଛି କହିବିନି, କେବଳ ଦୁଇଟି କଥା ଜଣେଇଲି। ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କର ଯେଉଁମାନେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆପଣମାନେ ଟିକେ ଗାଇଡ଼ କରନ୍ତୁ। କେବଳ ଟ୍ୟୁସନ୍ ସାର୍ମାନଙ୍କ ଉପରେ, ଗୋଟେ ଭଲ କଲେଜରେ କିମ୍ବା ଭଲ ବହି ଦେଇଦେଲେ କିମ୍ବା ଗୋଟେ କଷ୍ଟଲି ମୋବାଇଲ ଦେଇଦେଲେ ଯେ ପିଲା ପାଠ ପଢ଼ିବ, ସେମିତି କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। ହଁ, ପିଲାମାନେ ପ୍ରପର୍ ୟୁଟିଲାଇଜ୍ କରୁଛନ୍ତି, ଭେରି ରେୟାର। ବହୁତ ବିରଳ ପିଲା ଅଛନ୍ତି ଯେଉଁମାନେ କି ପାଠରେ ମନ ଦେଉଛନ୍ତି। ଆଉ ମ୍ୟାକ୍ସିମମ୍ ପିଲା, they are misutilizing the facilities given to them. ସେମାନେ ସମ୍ପୂର୍ଣ୍ଣ ଦୁରୁପଯୋଗ କରୁଛନ୍ତି। ତେଣୁ ପିଲାକୁ ଛୋଟ ଦିନଠାରୁ, ସେମାନେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କୁ ଆପଣ ସବୁବେଳେ ଗାଇଡ଼ କରନ୍ତୁ। ଯେତେ ଦୂର ସମ୍ଭବ ଆପଣ ନିଜେ ପାଖରେ ବସି ପଢ଼ାନ୍ତୁ। ଆଉ ଟିନ୍ ଏଜ୍ ପିଲାମାନଙ୍କୁ କେବେ ହେଲେ ଘରଠାରୁ ଦୂରରେ ରଖନ୍ତୁ ନାହିଁ। କାହିଁକି ନା ଆପଣଙ୍କ ପାଖରେ ରହିଲେ ପିଲା କ'ଣ ପଢ଼ିଲା, କ'ଣ ନ ପଢ଼ିଲା, ଆପଣ ହିଁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ହୁଏତ କଥାଟା ଖରାପ ଲାଗିପାରେ। ଆଉ ମୁଁ ଯେହେତୁ ଜଣେ ଅଧ୍ୟାପକ, ସେ ଦୃଷ୍ଟିରୁ କିଛିଟା କହିବା ପାଇଁ ବିବେକ ଦୃଷ୍ଟିରୁ ଉଚିତ ମନେ କଲି। ବହୁତ କିଛି ଅଭିଜ୍ଞତା ରହି ଜୀବନରେ ପର୍ଯ୍ୟାୟକ୍ରମେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆଉ ଅପେକ୍ଷା କରିବି ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ। ଭୁଲିବେ ନାହିଁ। ନମସ୍କାର।